ଖାଲି ଖାଇଲେ ପିଇଲେ ତାଙ୍କର ଠିକ 7ଟା ଟାଇମ୍ ରାଜି ହେଉଥିଲା 15 ମିନିଟ୍ ଖାଲି ବ୍ଲଡ଼ ବାନ୍ତି କଲେ Subscribe now and press the bell icon. Never miss an update. Jai Jagannath. Odisha Driver Mahasangha Dhankal Jila Udapada Block Kharak Prasad Gram Panchayat Driver Mahasangha Samasta Bhai Manku Mor Jodha Hastare Pranam. Bhai Ethe Ame Sanantana Bhai Ko Ghare Pahunchi Jaiti Bhai Tankara Bapa Kali Ame Ghar Chhari Chhari Jaisanti. Tenu Jehetu Kali Ame Ratire Sunilu Aji Sanantana Bhai Ko Baso Bhavan Asi Ame Pahunchi Ju Udapada Gram Panchayat Ra Sabhapati Umesh Bhai Au Kharak Prasad Ra Sabhapati Bishnu Bhai Au Udapada Block Ra Sahasampadak Daitwa Thiba Mu Nije Sabindra Bhai ଉଡ଼ାପଡ଼ା ବ୍ଲକର ପରିଚାଳନା କମିଟିର ଆକ୍ଟିଭ୍ ମେମ୍ବର ବିଶିକେଶନ ଭାଇ ଆଉ ଆମ ଗହଣରେ ଅଛନ୍ତି ଯିଏ ବି ନିଜେ ଭିଡ଼ିଓ କରୁଛନ୍ତି ଉଡ଼ାପଡ଼ା ବ୍ଲକର ସମ୍ପାଦକ ସମୀର ଭାଇ ବି ଆମ ଗହଣରେ ଅଛନ୍ତି ତେଣୁ ଆସିକିରି ଆମେ ସନାତନ ଭାଇଙ୍କ ବାସଭବନରେ ପହଞ୍ଚି ଭାଇଙ୍କୁ କିଛି ସାନ୍ତ୍ୱନା ଦେବା ପାଇଁ ଆମେ ଆସିଛୁ ଯେହେତୁ ଆମର ସନାତନ ଭାଇ ଜଣେ ଏମିତି ଆମ ଉଡ଼ାପଡ଼ା ବ୍ଲକ କ'ଣ ଆମ ଢେଙ୍କାନାଳ ଜିଲ୍ଲାରୁ ଆରମ୍ଭ କରି 30ଟି ଜିଲ୍ଲାରେ ବି ପରିଚିତ ହୋଇଛନ୍ତି ଯିଏକି ସନାତନ ଭାଇ ଆଜି ଉଡ଼ାପଡ଼ା ବ୍ଲକର ସାହାଯ୍ୟ ସହଯୋଗରେ ଆଗରେ ରହି ଯେଉଁ ଭାଇ ବି ରୋଡ଼ରେ ସାହାଯ୍ୟ ପାଇଁ କୌଣସି ପଞ୍ଚାୟତ କୌଣସି ବ୍ଲକରେ ପିନ୍ ପକେଇ ନଥିଲେ ମଧ୍ୟ ସେଠି ପଚାରିକିରି ସାହାଯ୍ୟ କରୁଥିବା ଭାଇ ଆଜି ସନାତନ ଭାଇ ଆପଣଙ୍କ ଗହଣରେ ନିହାତି ଆମ ଗହଣରେ ଅଛନ୍ତି ତେଣୁ ଭାଇ ଦେଖନ୍ତୁ ଓଡ଼ିଶା ଡ୍ରାଇଭର ମହାସଂଘର ଏଇ ଭାଇଚାରା ଏଇ ସାହାଯ୍ୟ ସହଯୋଗ ଆମେ ଏଇ ଆମ ରାଜ୍ୟର ରାଜ୍ୟ କମିଟି ବା ରାଜ୍ୟର ପଞ୍ଚୁପାଣ୍ଡବ ମହୋଦୟଙ୍କୁ ମୁଁ କୋଟି ନମସ୍କାର କରିବି ଏଇ ଭାଇଚାରା 2 ବର୍ଷ 2.5 ବର୍ଷ ଭିତରେ ଆଜି ଆମେ ଏମିତି ଗୋଟିଏ ପ୍ଲାଟଫର୍ମ ପାଇଛୁ ଯେ ଓଡ଼ିଶାର କୋଣ ଗୋକାଳରେ ଥିଲେ ବି ଗୋଟିଏ ଭାଇଙ୍କୁ ଆମେ ଚିହ୍ନି ପାରୁଛେ ଆଉ ସାହାଯ୍ୟ ସହଯୋଗର ହାତ ବି ବଢ଼େଇ ପାରୁଛେ ତେଣୁ ସମସ୍ତ ଭାଇମାନେ ଆମେ ଆଗାମୀ ଦିନରେ ସମସ୍ତେ ସାହାଯ୍ୟ କରିବା ଆଉ ସାହାଯ୍ୟ ପାଇବା ଏ ହେଉଛି ଆମ ଓଡ଼ିଶା ଡ୍ରାଇଭର ମହାସଂଘର ମୂଳ ମନ୍ତ୍ର ଆଉ ମୂଳ ଲକ୍ଷ୍ୟ ଠିକ୍ ଅଛି ଭାଇ ଆମେ କ'ଣ ହେଇଥିଲା ବାପାଙ୍କର ତାଙ୍କ ମୁଖରୁ ଆମେ ନିହାତି ଜାଣିବା ସନାତନ ଭାଇ ମୁଖରୁ ଭାଇ ଟିକେ କହିବେ ବାପାଙ୍କର ଅବସ୍ଥା କ'ଣ ଥିଲା ବାପାଙ୍କର ଦେହ ଟିକେ ଅସୁସ୍ଥ ଥିଲା ତାଙ୍କୁ କଟକ ମେଡ଼ିକାଲ ନେଇଥିଲି ଟ୍ରିଟମେଣ୍ଟ କରିକି ଆଣିଥିଲି ଆଉ ବାପା ବ୍ଲଡ଼ ବାନ୍ତି କରିବା ପରେ ସାଙ୍ଗେ ସାଙ୍ଗେ ବାପାଙ୍କର ମାନେ ଦେହାନ୍ତ ହୋଇଛନ୍ତି ଆଉ ଆମର ପରିଚାଳନା କମିଟିର ଛବିନ୍ଦ୍ର ଭାଇ ବିଶିକେଶନ ଭାଇ ଆମର ଉମେଶ ଭାଇ ସମୀର ଭାଇ ଆଉ ଆମର ଖଡ଼ପ୍ରସାଦ ଜିପିର ସଭାପତି ବିଷ୍ଣୁ ଚରଣ ଭାଇ ଆମ ବାସଭବନରେ ଉପସ୍ଥିତ ରହି ମୋ ପାଖରେ ବହୁତ ଖୁସି ଅନୁଭବ କଲି ଯାଇ ହଉ ଏମିତି ସହଯୋଗ ସାହାଯ୍ୟ ସମସ୍ତଙ୍କୁ ଥାଉ ଓଡ଼ିଶା ଡ୍ରାଇଭର ମହାସଂଘର ନାଁ ରହୁ ଉଡ଼ାପଡ଼ା ବ୍ଲକ ଡ୍ରାଇଭର ମହାସଂଘର ନାଁ ରହୁ ଜୟ ଜଗନ୍ନାଥ ଜୟ ଜଗନ୍ନାଥ